ଆରେ କ'ଣ ହେଇଛି କିରେ? ଏମିତି ହାଣ୍ଡିଟା ଭଳିଆ ମୁହଁଟା କରିକି କ'ଣ ପାଇଁ ବସିଛୁ? ନାନୀ, ମୁଁ ଏ ଜନ୍ମରେ ସିଙ୍ଗିଲ୍ ହିଁ ମରିଯିବି। କାଇଁ, ତୁ ତ ଆମର ହିରୋଟା, ତତେ ପାଇବାକୁ ଝିଅମାନେ 16 ସୋମବାର ବ୍ରତ କରୁଥିବେ, ଆଉ ତୁ ଏଠି ମୁହଁଟା ଫୁଲେଇକି ବସିଛୁ। ତୁ ଆଉ ଏତେ ତେଲ ମାରେ ନା, ବୁଝିଲୁ? ସେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହବ ନା ଫାର୍ମାସି ପୁଅଙ୍କ ଦ୍ୱାରା ଝିଅ ପଟିବ? ହୁଁ। କାଇଁ, ତୁ ସେ ଯୋଉ ମାମାଲି ସାଙ୍ଗରେ ଡେଟ୍ରେ ଯାଇଥିଲୁ, ସେଟା କ'ଣ ହେଲା? ତା ଷ୍ଟୋରି ଶୁଣିବୁ? ହଉ, ଶୁଣେ ଶୁଣେ। ହାଏ। ହ୍ୟାଲୋ। କେମିତି ଅଛ? ହଁ, ମୁଁ ତ ବହୁତ ଭଲରେ ଅଛି। ଆଉ ତମ ଖବର କ'ଣ କୁହ? ହଁ, ସେମିତି ସବୁ ଭଲ ଆଉ। ଆଉ ତମ କ୍ୱାଲିଟି ସବୁ କ'ଣ? ମୁଁ ଗୋଟେ କାମ୍ ବୟ ଆଉ ଆଉ ଆଚ୍ଛା ହଉ ଛାଡ଼, ଆଉ ପରେ ମନେ ପଡ଼ିଲେ କହିଦେବି। ଆଉ ତମ କ୍ୱାଲିଟି ସବୁ କ'ଣ? ଲୋକମାନେ ମୋତେ ସବୁ ଇଣ୍ଟେଲିଜେଣ୍ଟ ଆଉ ଟ୍ୟାଲେଣ୍ଟେଡ୍ ଗାର୍ଲ ବୋଲି କୁହନ୍ତି। ଓ ଆଚ୍ଛା ଆଚ୍ଛା, ତାହେଲେ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ। ହଁ, ଗୋଟେ କାହିଁକି, ଚାରି ପାଞ୍ଚଟା ପଚାର, ମୁଁ ସବୁର ଆନ୍ସର ଦେଇଦେବି। ଆଚ୍ଛା ଶୁଣ, ବଣ୍ଟିର ବାପାର ଚାରିଟା ପୁଅ ଥିଲେ। ଜଣକ ନାଁ ମିଟୁ, ଜଣକ ନାଁ ରିଣ୍ଟୁ, ଜଣକ ନାଁ ଲିଟୁ। ତାହେଲେ ଚତୁର୍ଥ ପୁଅର ନାମ କ'ଣ? ଉଁ, ଉଁ, ଚତୁର୍ଥ ପିଲା? ଆରେ ବଣ୍ଟି, ବଣ୍ଟିର ବାପାର ଚାରିଟା ପୁଅ ଥିଲେ। ଜଣକ ନାଁ ମିଟୁ, ଜଣକ ନାଁ ଲିଟୁ, ଜଣକ ନାଁ ରିଟୁ। ତାହେଲେ ଚତୁର୍ଥ ପିଲାର ନାମ କ'ଣ? ଏ ହେ, ସେ 4 ନମ୍ବର ପିଲାର ନାମ ମୁଁ କେମିତି ଜାଣିବି? ସେ ସେ କିଛି ବି ହେଇପାରେ। ସେ ବ୍ରହ୍ମା ହେଇପାରେ, ସେ ବିଷ୍ଣୁ ହେଇପାରେ, ସେ କିଛି ବି ହେଇପାରେ। ମୁଁ କେମିତି ଜାଣିବି? ହଉ ହଉ, ଛାଡ଼ ଛାଡ଼, ରାଗନି ରାଗନି। କି ପିଲା ଏ, ସାମାନ୍ୟ କୋଶ୍ଚିନ୍ଟାର ଆନ୍ସର ଦେଇପାରୁନି, ଆଉ କହିଲା କ'ଣ ନା ଟ୍ୟାଲେଣ୍ଟେଡ୍ ମୁଁ। ହୁଁ। ଆରେ କ'ଣ କହିଲୁ, କ'ଣ କହିଲୁ? ମୁଁ ମୁଁ ସାଇନ୍ସ ପଢ଼ିକି ଆସିଛି, ବୁଝିଲୁ? ମୁଁ ତୁ ମୋ ପଛରେ କ'ଣ ଗପି ପାରୁଛୁ, ମୁଁ ସବୁ ଜାଣିପାରୁଛି। ଆରେ ହେଇ, ଶୁଣିଦେଲା କିରେ? ଆଚ୍ଛା ହଉ ଛାଡ଼ ଛାଡ଼। ଆଉ କ'ଣ ଖାଇବ ଟିକେ କହିଲ? ଯାହା ତମେ ଅର୍ଡ଼ର କରିବ ଆଉ। ଆଚ୍ଛା ହଉ, ଚାଉମିନ ମଗେଇ ଦେଉଛି ତାହେଲେ। ନାଇଁ ନାଇଁ, ଆକ୍ଚୁଆଲି ମୁଁ ଡାଏଟିଂରେ ଅଛି, ମୁଁ ସେ ତେଲ ଜିନିଷ ଖାଇବିନି। ଆଚ୍ଛା, ଆଉ ଆଇସ୍କ୍ରିମ୍ ମଗେଇବି ତାହେଲେ? ଆକ୍ଚୁଆଲି ମୋତେ ନା ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ବି ଖାଇବିନି। ଆଚ୍ଛା ହଉ, ତାହେଲେ ଚାଲ ବାହାରେ ଗୁପଚୁପ୍ ଖାଇବା ଆଉ। ନାଇଁ ନାଇଁ, ଗୁପଚୁପ୍ ଖାଇଲେ ମୋର ଗ୍ୟାସ୍ ହବ, ସେଥିପାଇଁ ମୁଁ ସେଗୁଡ଼ା ଖାଉନି। ଆଚ୍ଛା, ଆଉ କ'ଣ ଖାଇବୁ ମୋ ମା? ଭାତ ଡାଲି ଖାଇବୁ? ଭାତ ଡାଲି ମଗେଇବେ? ଆଁ, ତମର କାଣ୍ଡ ଜ୍ଞାନ ବୋଲି କିଛି ଗୋଟେ ନାହିଁ। ମୋତେ ଡେଟ୍ ଡାକିକି ଭାତ ଡାଲି ଖାଇବାକୁ କହୁଛ? ଛି ଛି। ଆଉ ମୋ ମା, କ'ଣ ଖାଇବୁ ତାହେଲେ କହ? ଯାହା ତମେ ମଗେଇବ ଆଉ।